ବିଜେଡ଼ିର ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର ଗତକାଲି ଯେଉଁ ବିଭ୍ରାନ୍ତକାରୀ ତଥ୍ୟ ଯାହା ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛନ୍ତି ତାର ପ୍ରତିକ୍ରିୟାରେ ଆମେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ରଖିବା ପାଇଁ ଯାଉଛୁ। ଆମେ ସମସ୍ତେ ଜାଣିଛୁ ଯେ ପିନାକୀ ବାବୁ ଜଣେ ପ୍ରତିଷ୍ଠିତ ପରିଚିତ ଓକିଲ, ମାତ୍ର ଗତକାଲି ତାଙ୍କର ସେ ବକ୍ତବ୍ୟକୁ ଶୁଣିଲା ପରେ ବା ଦେଖିଲା ପରେ ଆମମାନଙ୍କ ସମସ୍ତଙ୍କର ସେ ଧାରଣା ଦୂର ହୋଇଛି। ସିଏ ଜଣେ ଓକିଲ ନିଜ ଭାଷା ସବୁବେଳେ ପ୍ରୟୋଗ କରନ୍ତି, ନିଜ କଲମରେ ନିଜ ଶବ୍ଦ ଥାଏ ବୋଲି ଆମେ ଜାଣିଥାଉ, କିନ୍ତୁ ଗତକାଲିର ଯେଉଁ ମନ୍ତବ୍ୟ ଥିଲା ସେ ମନ୍ତବ୍ୟରେ ନା ଭାଷା ତାଙ୍କର ଥିଲା ନା କଲମ ତାଙ୍କର ଥିଲା। ସେ ନିଜର ମନର କଥା ନ କହି କାହା ଦ୍ୱାରା ଲେଖାଯାଇଥିବା କଥାକୁ ସିଏ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ତାହା ସମ୍ପୂର୍ଣ୍ଣ ଅସତ୍ୟ ଏବଂ ନିରାଧାର ବୋଲି ଆମେ ଆଜି ଆପଣମାନଙ୍କ ପାଖରେ ସେ କଥାକୁ ରଖିବୁ। ତାଙ୍କ କଥାରେ କେତେ ସତ୍ୟତା ରହିଛି ଏ ନେଇ ସର୍ବପ୍ରଥମ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ଜୀ ଆଜି ଏକ ଟ୍ୱିଟ୍ କରିଥିଲେ, ଯେଉଁ ଟ୍ୱିଟରରେ ସେ ଉଲ୍ଲେଖ କରିଛନ୍ତି ଯେ ମାନ୍ୟବର ସାଂସଦ ପିନାକୀ ମିଶ୍ରଙ୍କୁ ମନେ ପକାଇ ଦେବାକୁ ଚାହୁଁଛନ୍ତି। 2014 ପରଠାରୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଏଲ୍ ମାର୍କେଟିଂ କମ୍ପାନୀ OMC ଏପ୍ରିଲ 14 ଡିସେମ୍ବର 22 ମଧ୍ୟରେ 19 କୋଟିରୁ ଉର୍ଦ୍ଧ LPG ସଂଯୋଗ ପ୍ରଦାନ କରିଅଛି। ଆଦିମ ପାରମ୍ପରିକ ଓ ଜୈବିକ କୃଷି ପ୍ରଣାଳୀରେ ଉତ୍ପାଦିତ ହେଉଥିବା ପନିପରିବା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଏହା ପାଇପାରିବେ ଆପଣଙ୍କ ହାତ ପାହାନ୍ତରେ। ମହୁଖଣ୍ଡା ଭେଜ୍ ପ୍ରେସ୍।